ଗୟା ଆଳୁ ଫସଲରେ ସାଧାରଣତଃ ରୋଗପୋକ ବିଶେଷ ଭାବରେ ଦେଖାଯାଆନ୍ତି ନାହିଁ କହିଲେ ଚଳିବ। କିନ୍ତୁ ସମୟ ସମୟରେ ଓଡ଼ିଶାକୁ ଛାଡ଼ିଦେଲେ କେରଳ, ତାମିଲନାଡୁ ରାଜ୍ୟମାନଙ୍କରେ ଭୂତାଣୁ ଜନିତ ସାହେବୀ ରୋଗ ଗୟା ଆଳୁ ଫସଲର ମୁଖ୍ୟ ଶତ୍ରୁ ଭାବରେ ଉଭା ହୁଅନ୍ତି। ଏହା ସାଧାରଣତଃ ଧଳା ମାଛି, ଜଉ ପୋକ ଦ୍ୱାରା ବ୍ୟାପି ଫସଲର ଅଭୂତ କ୍ଷତି ଘଟେଇଥାଏ। ଯଦି ଫସଲରେ ଏହି ପ୍ରକାର ରୋଗ ଦେଖାଯାଏ, ତେବେ 1 ଲିଟର ପାଣିରେ 2 ମିଲିଲିଟର ମନୋକ୍ରୋଟୋଫସ୍ କିମ୍ବା ଇମିଡାକ୍ଲୋପ୍ରିଡ୍ ବା ଡାଇମିଥଏଟ୍ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରିବାକୁ ପଡ଼େ ଏବଂ ଏହାକୁ ଏକ ମାସ ଅନ୍ତରାଳରେ 2ରୁ 3 ଥର ସିଞ୍ଚନ କରିବା ଦ୍ୱାରା ଫସଲ ପୋକ ଦାଉରୁ ରକ୍ଷା ପାଇଥାଏ। ମଝିରେ ମଝିରେ ଏହି ଗୟା ଆଳୁ ଫସଲରେ ଏକ ପ୍ରକାର ଦହିଆ ପୋକର ପ୍ରାଦୁର୍ଭାବ ଦେଖାଦେଇଥାଏ। ଗଛର ପତ୍ର ତଳେ ସେମାନେ ରହି ପତ୍ର ରସକୁ ଶୋଷି ଦିଅନ୍ତି। ଏହି ସମୟରେ 1 ଲିଟର ପାଣିରେ 2 ଗ୍ରାମ ଆସିଫେଟ୍ 75% ଡବ୍ଲ୍ୟୁପିକୁ ମିଶାଇ ଦ୍ରବଣ ପ୍ରସ୍ତୁତ କରିବାକୁ ପଡ଼େ। ଏହି ଦ୍ରବଣକୁ 7 ଦିନ ବ୍ୟବଧାନରେ ଦୁଇଥର ସିଞ୍ଚନ କଲେ ଗୟା ଆଳୁ ଫସଲକୁ ଦହିଆ ପୋକ ଦାଉରୁ ରକ୍ଷା କରିହୁଏ। ଏଗୁଡ଼ିକ ଛାଡ଼ିଦେଲେ ଆଉ କିଛି ବ୍ୟାପକ ରୋଗ ଦେଖାଯାଏ ନାହିଁ। କିନ୍ତୁ ବର୍ଷା ଯଦି ଅଧିକ ହୁଏ, କିଞ୍ଚିତ ମାତ୍ରାରେ ପତ୍ରଚିତା ରୋଗ ବା ସାର୍କୋସ୍ପୋରା ଦେଖାଯାଏ। ଏହାର ଆକ୍ରମଣରେ ପତ୍ରରେ ଛୋଟ ଛୋଟ ଛିଟା ଦାଗମାନ ଦେଖାଯାଇଥାଏ। ଏହି ଦାଗଗୁଡ଼ିକ ଧୀରେ ଧୀରେ ବୃଦ୍ଧି ଘଟି ପତ୍ରଗୁଡ଼ିକୁ ସମ୍ପୂର୍ଣ୍ଣ ଆକ୍ରାନ୍ତ କରିବା ଦ୍ୱାରା ପତ୍ରଗୁଡ଼ିକ ହଳଦିଆ ପଡ଼ି ଝଡ଼ି ପଡ଼େ। ତେଣୁ ସେଥିପାଇଁ ରେଡୋମିଲ୍ ନାମକ ଏକ ଔଷଧକୁ 1 ଲିଟର ପାଣିରେ 2 ଗ୍ରାମ ହିସାବରେ ମିଶାଇ ଏକ ଦ୍ରବଣ ପ୍ରସ୍ତୁତ କରି ସିଞ୍ଚନ କଲେ ପତ୍ରଚିତା ରୋଗ ଦାଉରୁ ରକ୍ଷା ମିଳିଥାଏ। ଏତଦ୍ ବ୍ୟତୀତ ଚାଷୀ ଥିଫ୍ୟୁଜାମାଇଡ୍ ଔଷଧକୁ 1 ଗ୍ରାମ ନେଇ 1 ଲିଟର ପାଣିରେ ଦ୍ରବଣ ପ୍ରସ୍ତୁତ କରି ମଧ୍ୟ ସିଞ୍ଚନ କରିପାରିବେ। ଏତଦ୍ ବ୍ୟତୀତ ଉଇ ଦାଉରୁ ଫସଲକୁ ରକ୍ଷା କରିବା ପାଇଁ ଶେଷ ଓଡ଼ ଚାଷ ବେଳେ ମାଟି ସହିତ ହେକ୍ଟର ପ୍ରତି 20 କିଲୋଗ୍ରାମ କ୍ଲୋରୋପାଇରୋଫସ୍ 2% ମିଶାଇବା ଦରକାର।